ସ୍ୱୟଂ ନାରାୟଣ ଏ ମର୍ତ୍ତ୍ୟପୁରରେ ଧରା ଅବତରଣ କରି ଶ୍ରୀକୃଷ୍ଣ ରୂପରେ ଅନେକ ପାପ କରିଛନ୍ତି। ମୁଁ ତାଙ୍କର ସବୁ ପାପକୁ କ୍ଷମା କରିଦେଇଥାନ୍ତି, କିନ୍ତୁ ସେ କରିଥିବା ତିନୋଟି ପାପ ଅକ୍ଷମଣୀୟ। ନାରାୟଣ ନାରାୟଣ, ହଁ ମାତା, ଅକ୍ଷମଣୀୟ। ସେତେବେଳେ ଯମ ଚାଲି ଆସୁଥିଲେ, ନାରଦ ଚାଲି ଆସୁଥିଲେ, କିନ୍ତୁ ଏବେ ତମେ ଯମ ଦେଖିବନି କି ନାରଦଙ୍କୁ ଦେଖିବନି, କିନ୍ତୁ ପାପ ଭୋଗ କରିବ। ପର ଜନ୍ମରେ ନୁହଁ, ଏଇ ଜନ୍ମରେ ଭୋଗ କରିକିରି ଯିବ। ଆମ ପରମ୍ପରାର କଥାବସ୍ତୁକୁ ଆଧାର କରି ପ୍ରଥମ ଥର ପାଇଁ ଭିନ୍ନ ଏକ ଢଙ୍ଗରେ ପୌରାଣିକ ନାଟ୍ୟ ସମୀକ୍ଷା ପୁରାଣ ଲୀଳା ପ୍ରତ୍ୟେକ ଶନିବାର ରବିବାର ରାତି 8:30 ଏବଂ ସକାଳ 10:00।